ବା ସକାଳୁ ଉଠିବି ଭାବିଲି ମୁଣ୍ଡଟା ବିନ୍ଧୁଛି ବୋଲି ଶୋଇ ପଡିଲି। ମତେ ଦେଖାନି ଅଳସୁଆପଣ। ଗାଧୁଆ ସାରି ଭାତ ସହିତ ରାନ୍ଧା ଗତିଅଣ। ହଉ ଶାଶୁମା ଯାଉଛି। ତୁ ଅଳସୁଇ କାଇଁ ହେଲୁ? ଠାକୁର ତତେ କାହାକୁ ଦେଲେନି, ମୋରି ଭାଗ୍ୟରେ ଥିଲୁ। ସରିଲା ଗାଧୁଆ ମୋର, ଭାତ ପାଣି ଏବେ ବସେଇ ଆସିଲି। ଶାଶୁମା ହେ ଧର। ଭୋକରେ ମୋ ପେଟ ଜଲାଣି। କହିଲା କଣ ବସେଇଲି ଭାତ ପାଣି। ତରକାରୀ ସହ ବେସର, ମୁଗ ଡାଲି ଦେଇ ଶାଗ ଖରଡ଼ିଲେ ଖାଇବ ନଣନ୍ଦ ତୋହର। ମୁଣ୍ଡଟା ବହୁତ ବିନ୍ଧୁଛି। ରୁହେ ଶାଶୁମା, ତମ କଥା ଆଜି ବୁଝୁଛି। ତେଲ ଘରୁ ସରିଯାଇଛି। ଆପଣଙ୍କ ପୁଅ କହୁଥିଲେ ଆଜି ଭାରତ ବନ୍ଦ ହେଇଛି। ସେଥିପାଇଁ ମୁଁ କଣ କହୁଥିଲି କି, ଭାତ ତ ବସେଇ ଦେଇଛି, ଆଳୁ କେତୋଟିକୁ ସିଝେଇ ଦେଇକି ତୁମ ପାଇଁ ଭାତ ଆଣୁଛି। ଆଳୁ ସିଝାକୁ ଭାତ। ହଉ ଆଣେ। ଅରେ ମତେ କଣ ବତଉଥିବେ ନା ମନିଆ।